नार्को तथा सीबीआई विभाग अधिकारी बोली परिचय दे विभिन्न मामला दर्शाई गिरफ्त सृष्टि करती एवं मामला को रफादफा करने टंका पठाइବାକୁ बाध्य କରିଥାନ୍ତି। ଦିନକୁ ଦିନ ସାଇବର ଅପରାଧ ଏହା ବିନା ଜୀବନ ଯେମିତି ଅସମ୍ପୂର୍ଣ୍ଣ। ମୋବାଇଲ ଏବଂ ଇଣ୍ଟରନେଟ୍ ଉପରେ ଲୋକଙ୍କ ନିର୍ଭରଶୀଳତା ଯେତେ ମାତ୍ରାରେ ବଢ଼ି ଚାଲିଛି ସେହି ମାତ୍ରାରେ ସାଇବର ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସାଇବର ଅପରାଧ କେବଳ ଆଞ୍ଚଳିକ କିମ୍ବା ଜାତୀୟ ସମସ୍ୟା ନୁହେଁ ନାହିଁ ବରଂ ଅନ୍ତର୍ଜାତୀୟ ସଂକଟ ରୂପେ ଛିଡ଼ା ହେଲାଣି।